माँ प्रभाती देवी आम घर को सतरे अरे एत बड़ लोक आम घर को आसते बर्षा पिंकी कही सबकि व्यवस्था कर जमी कौन स्थिर किसी उणा न हुए प्रभाती देवी नजर को आसवापी मत भी किसी कमर बाहाना करने को पड़ो ये एटिक कहीं आसुची समस्त प्रशंसा कर पुणि थरे तांको सफलता को दोहराइछन भाई और नानांक भली दुर्दांत अपराधी विरुद्ध सफल ऑपरेशन करी दुई झीव को उद्धार करने संगे संगे चाइनीज एजेंट मान को अरेस्ट कर सहित पुलिस सफलतार इतिहास रे जोड़ी हो जाइछि आउ गोटे फोन देखु सुलोचना आम झीव को केमती समस्ते प्रशंसा कर देख देख तमें देखु था कहीं झीवर सफलता रे तुम कौन खुशी नुह खुशी हेबी पुणी ए खबर रे माँ तमें एमती कौन कौन बहु कष्ट करी ताकु चाकरी छड़ीली घर संसार करिमे बोली बाहागर करैली किंतु ये पुणी से कामरे पसिलानी गुंडा बदमाश मान पछे पड़ा से मैंने जी पुणी थे आसी निकिता को मारे सुलोचना तुम एमती कहीं कह आगु थे से मैंने निकिता को जीवन में मारिदेवे चेष्टा करते तुम कौन कर ना मुसबू करने को देवी मुझे ता पाखक जी ताकु जोर करी मना करी से ये सब कम आउ कर अरे मो कथा टिके सुनो मु किछि सुनिबिनी मते से प्रशंसा रो कोन मिलिबो मो पई मो झियर जीवन बड़ मु जाउछि ताकु बुझेबी रुआ तमे कोन एका जीवो जदि ठीक बोली भाबुछ ताले मो सांगरे चालो नहले मो एका चली जिबी ठीक अछि मु भी तुम संगे जीवी चलो ए पड़ जाऊ मोर काम अच्छे एक्सक्यूज मी कौन है मत टिके प्रभाती देवी सहित इंट्रोड्यूस करदेव हाँ ठीक अच्छे जल्दी आस निकिता मैडम आसल एत बड़ लोक साधारण भाव आना किसी सिक्यूरीटी मैडम ये घर टा मैडम नमस्कार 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 बसंत माँ मैडम आस मैडम समस्त सहित मुझे परिचय करदे ये हूँ मो शाशु नमस्कार ये हूँ मो हजबैंड ये हूँ मो ननंद ये निशा ये पिंकी से हूँ मो हजबैंड भाउज मैडम मु विश्वास कर पारनी आपते बड़ फिगर है भी साधारण भाव घर को आमे भी किसी कम नुह निकिता तुम्हें जो स्टार जहाँ कहीं कर देखेदल
ମ୍ୟାଡ଼ାମ ଏସବୁ କେବଳ ଆପଣଙ୍କ ସାହାଯ୍ୟ ପାଇଁ ହିଁ ପସିବଲ ହେଇପାରିଛି। ସାହାଯ୍ୟ ତ ମୁଁ ଅନେକ ଲୋକଙ୍କୁ କରିଛି, କିନ୍ତୁ ସେମାନେ ମୋ ସାହାଯ୍ୟର ବ୍ୟବହାର କରିପାରିନାହାନ୍ତି। ଛାଡ଼ ସେ କଥା, କେମିତି ଅଛ? ମୁଁ ଭଲ ଅଛି। ତୁମେ ଭାବୁଥିବ ମୁଁ ଏକା ଏଠି କାହିଁକି ଆସିଲି, ତାର କାରଣ ହେଉଛି ମୁଁ ତୁମକୁ କୌଣସି ପଲିଟିକାଲ ପାର୍ଟି ସହ ଯୋଡ଼ିବାକୁ ଚାହୁଁନି, ତା ଦ୍ୱାରା ତୁମ କ୍ୟାରିୟରରେ ସମସ୍ୟା ହେବ। ଯଦି ମୁଁ ମୋ କର୍ମୀମାନଙ୍କ ସହିତ ଏଠିକି ଆସିଥାନ୍ତି, ତାହେଲେ ରାଜ୍ୟ ସାରା ଲୋକଙ୍କର ଧାରଣା ହେଇଥାନ୍ତା ଯେ ମୋ ପାର୍ଟି ସହିତ ତୁମର କିଛି ସମ୍ପର୍କ ଅଛି, ଆଉ ସେଇ କଥାକୁ ସେମାନେ ବିଶ୍ୱାସ କରିନେଇଥାନ୍ତେ। ସତ କଥା ମ୍ୟାଡ଼ାମ। ତୁମେ ଜାଣିଛ ନିକିତା, ମୋ କର୍ମୀମାନେ ମୋତେ କହିଲେ ତୁମକୁ ଆସନ୍ତା ଇଲେକ୍ସନରେ ଛିଡ଼ା କରିବା ପାଇଁ, କିନ୍ତୁ ମୁଁ ସେମାନଙ୍କୁ ମନା କଲି, କାରଣ ଇଲେକ୍ସନ ପାଇଁ ବହୁତ କ୍ୟାଣ୍ଡିଡେଟ୍ ମିଳିବେ, କିନ୍ତୁ ତୁମ ଭଳି ଜଣେ ଦକ୍ଷ ଅଫିସର ପୋଲିସ ଡିପାର୍ଟମେଣ୍ଟକୁ ମିଳିବେନି। ତେଣୁ ତୁମକୁ କୌଣସି ପଲିଟିକାଲ ପାର୍ଟି ସହିତ ବାନ୍ଧି ରଖିବାକୁ ମୋତେ ଠିକ୍ ଲାଗିଲାନି। ଆପଣ ଠିକ୍ ଭାବିଛନ୍ତି ମ୍ୟାଡ଼ାମ, ଏଇଥିପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞ। ମ୍ୟାଡ଼ାମ ଖାଆନ୍ତୁ, ଆପଣ ନିକିତାର ଶାଶୁ ନା? ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରକୃତରେ ଆପଣ ଆପଣଙ୍କ ବୋହୁକୁ କାମ କରିବା ପାଇଁ ସୁଯୋଗ ଦେଇଛନ୍ତି, ସେଇଥିପାଇଁ ସେ ଆଜି ସଫଳ ହେଇଛନ୍ତି। ମ୍ୟାଡ଼ାମ ଆପଣ କିଛି ଖାଇଲେନି ଯେ? ମୁଁ ଖାଇକି ଆସିଛି, ଖାଲି ଟିକେ ପାଣି ପିଇବି। ଆମର ଗୋଟେ ଚାରିଟି ଟ୍ରଷ୍ଟ ଅଛି, ତା ତରଫରୁ କାଲି ସନ୍ଧ୍ୟାରେ ତୁମକୁ ଆମେ ସମ୍ମାନିତ କରିବୁ। ମୁଁ ସେଥିପାଇଁ ତୁମକୁ ନିମନ୍ତ୍ରଣ କରିବାକୁ ଆସିଛି, ତୁମେ କାଲି ତୁମର ପରିବାର ସହିତ ଯାଇ ପହଞ୍ଚିବ। ସାଙ୍ଗରେ ତୁମ ଶାଶୁଙ୍କୁ ବି ନବ। ମୁଁ ସେଠି ଯାଇ କ'ଣ କରିବି? ମୁଁ ଟିଭିରେ ଦେଖିଦେବି। ମା ଆପଣ ନଗଲେ ମୁଁ ମୋଟେ ଯିବିନି। ହଉ ମୁଁ ଯିବି। ମୁଁ ତାହେଲେ ଆସୁଛି, ନମସ୍କାର। ପ୍ରଭାତି ଦେବୀ ଆସିଥିଲେ ପରା, ତମେ କ'ଣ ଦେଖା କରିବାକୁ ଗଲନି କି? ପ୍ରଭାତି ଦେବୀ ସେଇଟା କିଏ? ମୁଁ କାଇଁ ଯିବି ତାକୁ ଦେଖା କରିବାକୁ ବା? ସେଇଟା କିଏ? ତମେ ଜାଣିନ କି ସିଏ ପରା କୋଉଠି ବଡ ଲିଡର? ଲିଡର ତ ମାମୁଠୁ କ'ଣ ବଡ ଲିଡର? ଛାଡ଼ ସେ କଥା, ସେ କାହିଁକି ଆସିଥିଲା? ନିକିତାକୁ ପ୍ରଶଂସା କରିବା ପାଇଁ। ସିଏ କୋଉଠି ବଡ କାମ କରିଛି, ତାକୁ ଡାକିଛନ୍ତି ମଞ୍ଚରେ ସମ୍ମାନିତ କରିବା ପାଇଁ। ଆମେ ତ ସମସ୍ତେ ଯିବୁ, ହେଲେ ମାଇ ତମେ ଯିବନି କି? ଏ ପ୍ରଭାତି ଦେବ ସମ୍ମାନ, ଆଉ ମୁଁ ଯିବି ଦେଖିବାକୁ? ହେଇପାରିବନି, ତାକୁ ମୁଁ ଜମା ହବାକୁ ଦେବିନି। ଏମିତି ଚାଲ ଚଲେଇବି ଯେ ନିକିତା ସେ ଆୱାର୍ଡ ନେବାକୁ ପହଞ୍ଚି ପାରିବନି। ତାକୁ ମୁଁ ଜମା ହବାକୁ ଦେବିନି। ଏମିତି ଚାଲ ଚଲେଇବି ଯେ ନିକିତା ସେ ଆୱାର୍ଡ ନେବାକୁ ପହଞ୍ଚି ପାରିବନି। ହଁ ମାଇ, ତାହେଲେ ଚାଲଟା ଶୀଘ୍ର ଚଲେଇ ଦିଅ, ନହେଲେ ସେ ନିକିତାର ଦିନକୁ ଦିନ ମୁହଁ ବଢ଼ିଯିବ, ଆଉ ସେ ଇନ୍ଦ୍ରଚନ୍ଦ୍ର କାହାକୁ ବି ମାନିବନି। ଚଲାଓ ଚଲାଓ। ହଁ କ'ଣ ହେଲା? ହେଇଟି ପ୍ରଭାତି ଏଠିକି ଆସିଥିଲା, ନିକିତାର ବହୁତ ପ୍ରଶଂସା କରୁଥିଲା, ସିଏ କାଲି ତାକୁ ଗୋଟେ କ'ଣ ଆୱାର୍ଡ ଦଉଛି। ଓ କଥାଟା ତାହେଲେ ଏତେ ବାଟ ଆଗେଇ ଗଲାଣି ନାଇଁ? ହେଇଟି ତମେ ଗୋଟେ କିଛି କର, ନହେଲେ ନିକିତାର ମୋ ଉପରକୁ ହେଇଯିବ, ସେ ଆଉ କାହାକୁ ଖାତିରି କରିବନି। ନିକିତା କିଛି ବି କରିପାରିବନି, ଏଥର ତାକୁ ଏମିତି ଚୋଟ ମାରିବି ଜୀବନ ସାରା ସେ ବିଷର କଷ୍ଟରେ ମରୁଥିବ। ତାପରେ ତାର ସବୁଦିନ ପାଇଁ ସେ ଘରୁ ବାହାରିବାଟା ବନ୍ଦ ହେଇଯିବ। ଜାଣିଛି ତମେ ସବୁ ପାରିବ।
ରଖୁଛି। ମୋର ଅସଲ ରୂପଟା ଏ ଯାଏ ନିକିତା ଦେଖିନି, ତାକୁ ଦେଖେଇବାର ସମୟ ଏବେ ଆସିଗଲା। କାଲି ଯଦି ଘରୁ ମୋ ସହିତ କେହି ବି ନଯାଆନ୍ତି ତାହେଲେ ମୁଁ ଆୱାର୍ଡ ଫଙ୍କସନ୍ ଆଟେଣ୍ଡ କରିବିନି। ସମସ୍ତେ ଯାଆନ୍ତୁ, ହେଲେ ତୁ ମୋତେ କାହିଁକି ବାଧ୍ୟ କରୁଛୁ କହିଲୁ ରେ ମା? ମା, ଆପଣ ନଗଲେ କେମିତି ହବ ଯେ? ସେଇଟା ସମସ୍ତେ କ'ଣ କହିବେ ଯେ ବୋହୂର ଖୁସିରେ ଶାଶୁ ଖୁସି ନୁହଁ? ଏମିତି କହିବେ? ହଁ, ଏମିତି କହିବେ। ହଉ, ତାହେଲେ ମୁଁ ଯିବି। ଭାଉଜ, ସମସ୍ତେ ଯିବାଟା ଫାଇନାଲ ହେଇଗଲା। ବହୁତ ଖୁସି ହଉଛୁ ନା ପୁରସ୍କାର ପାଇବୁ ବୋଲି? ମାମୁଁ ଯାହା କରିବା କଥା କରନ୍ତୁ, ହେଲେ ମୁଁ ତତେ ସେ ପୁରସ୍କାର ଆଣିବାକୁ କେବେ ବି ଦେବିନି। ମୋ ଆଖି ଆଗରେ ତୁ ସମ୍ମାନ ପାଇବୁ ଏଇଟା କେବେ ବି ହେଇପାରିବନି। ନମସ୍କାର। ନମସ୍କାର ନମସ୍କାର। ସମୁଦି, କାହାକୁ କିଛି ନ ଜଣେଇ ହଠାତ୍ ଆସିଗଲ ଯେ, ଯାହା ବି ହଉ ଗୋଟେ ଭଲ ଟାଇମ୍ରେ ଆସିଛ, ବସ। ମା, ଏମିତି ହଠାତ୍ ଚାଲି ଆସିଲ? ମୁଁ ତୋ ଉପରେ ରାଗିଛି। କ'ଣ ପାଇଁ? ନିକିତା, ତୁ ମୋତେ ବାହାଘର ପୂର୍ବରୁ କଥା ଦେଇଥିଲୁ ନା ପୋଲିସ ଚାକିରି ଆଉ କରିବୁନି ବୋଲି, ଆଉ ସେ ଗୁଣ୍ଡାମାନଙ୍କ ପଛରେ ପଡ଼ିବୁନି ବୋଲି, କିନ୍ତୁ ଏବେ ଏବେ ତୁ କ'ଣ କରୁଛୁ? କ'ଣ ହେଇଛି ସମୁଦୁଣୀ? ମୁଁ ଜାଣିଛି ସମୁଦୁଣୀ, ନିକିତାର ଏସବୁ କାମ ତମର ପସନ୍ଦ ନୁହେଁ। ଟିଭିରେ ସବୁ ଦେଖିଲା ପରେ ତମକୁ କ୍ଷମା ମାଗିବା ପାଇଁ ଚାଲି ଆସିଛୁ। ନିକିତାର ଏସବୁ କାମ ପାଇଁ ଆମେ ବହୁତ ଦୁଃଖିତ। ନାଇଁ ନାଇଁ ସମୁଦୁଣୀ, ସେମିତି କ'ଣ କହୁଛ? ନିକିତା ଉପରେ ତ ଆମେ ବହୁତ ଖୁସି, ତାରି ପାଇଁ ତ ଆମ ଘର ପରିବାରର ମାନସମ୍ମାନ ବଢ଼ିଛି, ତାରି କାମ ପାଇଁ ଦେଶ ସାରା ଆମ ପରିବାରର ଚର୍ଚ୍ଚା ହେଉଛି, ଆମେ ଖରାପ କାହିଁକି ଭାବିବୁ? ତମେ ବୁଝୁନ ସମୁଦୁଣୀ, ମୁଁ ଚାହୁଁନି ନିକିତା ପୁଣି ଥରେ ସେ କାମ କରୁ। ନିକିତା ଯେତେବେଳେ ପୋଲିସ ଚାକିରି କରୁଥିଲା ତା ଉପରେ ଆଉ ଆମ ପରିବାର ଉପରେ ବିପଦ ଛାଇ ହେଇକି ରହୁଥିଲା, ନିକିତା କ'ଣ ସେ କଥା ଜାଣିନି? ତମେ ଠିକ କହିଛ, ଏଇନା ସମସ୍ତେ ପ୍ରଶଂସା କରୁଛନ୍ତି ତ, ତେଣୁ ବହୁତ ଖୁସି ଲାଗୁଛି। ଯେତେବେଳେ ଘର ଉପରେ ବିପଦ ପଡ଼ିଯିବ ସେତେବେଳକୁ ଆଉ କିଛି ନଥିବ। ଝିଅଟା ହେଇକି ଏମିତି ଗୁଣ୍ଡା ବଦମାସିଙ୍କ ସାଙ୍ଗରେ କ'ଣ ପାଇଁ ଲଢୁଛି? ଦେଖ ଆର କି ସାହସ। ମା, ଆପଣ ନିକିତାଙ୍କୁ କାମ ଛାଡ଼ିବାକୁ ବାଧ୍ୟ କରନ୍ତୁ। ନିକିତା ଯଦି ଏ କାମ ଛାଡ଼ିଦେବେ ତାହେଲେ ସେ ଶାନ୍ତିରେ ରହିପାରିବେ। ଆପଣ କ'ଣ ଚାହୁଁଛନ୍ତି, ଆପଣଙ୍କ ଝିଅ ସାରା ଜୀବନ ଏମିତି ଦୁଃଖରେ ରହୁ? କିନ୍ତୁ ଆକାଶ, ମୁଁ ଜାଣିଛି ମା ଆପଣ କ'ଣ କହିବାକୁ ଚାହୁଁଛନ୍ତି। ଆପଣ ବିଶ୍ୱାସ ରଖନ୍ତୁ, ନିକିତା କିଛି ବି ଭୁଲ କରୁନାହାନ୍ତି, ସେ ଦେଶ ପାଇଁ ଲଢୁଛନ୍ତି, ନ୍ୟାୟ ପାଇଁ ଲଢୁଛନ୍ତି। ତାଛଡ଼ା ଆପଣ ଆଦୌ ଟେନସନ୍ ନିଅନ୍ତୁନି, ଆମମାନଙ୍କର କିଛି ବି ହେବନି, କିଛି ବି ନୁହେଁ। ହଁ ଆଣ୍ଟି, ଆପଣ ଭାଉଜଙ୍କୁ ରୋକିବାକୁ ଚେଷ୍ଟା କରନ୍ତୁନି, ନହେଲେ ଅପରାଧୀମାନଙ୍କୁ ଶାସ୍ତି ଦେବ କିଏ? ଆଗକୁ ତୁ ଏମିତି କିଛି କାମ କରିବୁନି ଯେଉଁଥିପାଇଁ ମୋତେ କି ଆମ ପରିବାର ଲୋକଙ୍କୁ ଅନ୍ୟମାନଙ୍କ ପାଖରେ ଅପମାନିତ ହେବାକୁ ପଡ଼ିବ।
ତୁ ଚାହୁଁଛୁ? ହଁ, ତୋ ପାଇଁ ସମସ୍ତେ ବିପଦରେ ପଡ଼ିବେ, ଆଉ ଗୁଣ୍ଡା ବଦମାସ ମାନେ ଆମ ପରିବାର ଉପରେ ଦାଉସା ଦେବେ। ମା ଯାହା କହୁଥିଲେ ପ୍ରକୃତରେ ଯଦି ସତ ହେଇଯାଏ, ନା ନା, ମୋ କାମ ପାଇଁ ମୁଁ ଏ ପରିବାର କାହାର କିଛି କ୍ଷତି ହେବାକୁ ଦେବିନି। ନିକିତା, କ'ଣ ହେଇଛି? ତୋ ମୁହଁଟା ଏମିତି ଶୁଖିଯାଇଛି। ନାଇଁ ଆକାଶ, କିଛି ନାହିଁ। ନିକିତା, କ'ଣ ହେଇଛି ମୋତେ କହିବନି? ଆକାଶ, କାହିଁକି କେଜାଣି ମୋତେ ବହୁତ ଡର ଲାଗୁଛି। ମା ଯାହା କହିଲେ ଯଦି ସେଟା ସତ ହୁଏ, ଏ ଘରର ଯଦି କିଛି ଅମଙ୍ଗଳ ହୁଏ। ନିକିତା, ତମେ ସେମିତି କାହିଁକି ଭାବୁଛ? କାହାର କିଛି ବି ହବନି। କାହିଁକି କେଜାଣି ଆକାଶ, ମତେ ବହୁତ ଭୟ ଲାଗୁଛି। ଆରେ, ତମେ ଯଦି ଭୟ କରିବ ତାହେଲେ ଅପରାଧୀମାନେ ତ ନାଚିବେ। ନିକିତା, ତମ ନାଁ ଶୁଣିଲେ ଅପରାଧୀ ଇଲାକାରେ ଆତଙ୍କ ଖେଳିଯାଏ, ଆତଙ୍କ। ତମେ ପୁଣି ଭୟ କରୁଛ? ତାଛଡ଼ା ଶୁଣ, ସବୁ ପରିସ୍ଥିତିରେ ସବୁ ସମୟରେ ମୁଁ ତମ ସହିତ ଅଛି, ତାପରେ ବି ତମେ ଡରୁଛ କାହିଁକି? ନିକିତା, ମୁଁ ତୁମକୁ କହିଲି ନା, ମୋର କି ଆମ ପରିବାରର କାହାର କିଛି ବି କ୍ଷତି ହେବନି। ତମେ ଅଯଥା ଟେନସନ୍ ନେଉଛୁ, ରିଲାକ୍ସ। ହଉ ଠିକ୍ ଅଛି। ଆଚ୍ଛା ଭାଉଜ, କାଲି ଆୱାର୍ଡ ଫଙ୍କସନ୍ରେ ତମେ କୋଉ ଶାଢ଼ୀଟା ପିନ୍ଧିକି ଯିବ? କାଲି ନାଇଁ ବର୍ଷା, କାଲି କ'ଣ ପିନ୍ଧିକି ଯିବେ ସେ ବିଷୟରେ ମୁଁ କିଛି ବି ଭାବିନି। ଯାହା ବି ହେଲେ ଗୋଟେ ପିନ୍ଧିକି ଯିବେ। ମାନେ ତମେ କ'ଣ ଭାବୁଛ, ଏ ଆୱାର୍ଡ ଖାଲି ତମ ପାଇଁ? ତମେ ଭୁଲି ଯାଉନି, ଏଇଟା ହଉଛି ଆମ ପରିବାରର ଗୋଟେ ବଡ ସମ୍ମାନ। ତମେ ଯାହା ନାହିଁ ତା ପାଇଁ ଯିବ, ଅନ୍ୟମାନେ ଆମକୁ କ'ଣ କହିବେ? କାଲି ଯେତେବେଳେ ତମେ ଷ୍ଟେଜକୁ ଯିବ, ତମର ପରିଚୟ ଖାଲି ଏସିପି ନିକିତା ନୁହେଁ, ତମେ ହଉଛ ଆମ ପରିବାରର ସମ୍ମାନ। ହେଲା ବାବା, ତମେ ଯାହା କହିବ ମୁଁ ପିନ୍ଧିବି। ଖାଲି ପିନ୍ଧିବନି, ମୁଁ ତମକୁ ନିଜ ହାତରେ ସଜେଇ ଦେବି। ମତେ ସଜେଇବ ତ? ହଁ। ହଉ, ଭଲ ଭାବରେ ଚିନ୍ତା କରି ଦେଖିଲ। ମାନେ? ମାନେ ମତେ ସଜଉଥିବା ଲୋକଙ୍କର ଅବସ୍ଥା କ'ଣ ହୁଏ ସେଟା ତ ତମେ ଜାଣିଥିବ। ଓ, ତମେ ବାହାଘର ବେଳର କଥା କହୁଛ? କାଲି ଆୱାର୍ଡ ନେବା ଆଗରୁ ଏ ନିକିତାକୁ ମୁଁ ଅଟକେଇବି କେମିତି? ଯଦି ନିକିତାର କିଛି ହେଇଯାଏ, ନା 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 ନା, କିଛି ଲାଭ ହେବନି। ପରିବାର ଲୋକଙ୍କୁ ଦେଖେଇବା ପାଇଁ ତାକୁ ଯେତେ କଷ୍ଟ ହଉ ପଛେ ସେ ଆୱାର୍ଡ ନେବା ପାଇଁ ଚାଲିଯିବ। ଆକାଶର କିଛି ହେଇଗଲେ, ନା ନା ମ, ସେଥିରେ ବି କିଛି ଲାଭ ହେବନି। ନିକିତାର ଖୁସି ପାଇଁ ଆକାଶ ନିଜ କଷ୍ଟକୁ ସମ୍ଭାଳି କିଛି ବି କରିପାରିବ। ତାହେଲେ କ'ଣ କରିବି? ଏ ନିକିତାଟାକୁ ମୁଁ କେମିତି ଅଟକେଇବି ମୁଁ କିଛି ବୁଝିପାରୁନି। ପିଙ୍କି, ଏ ପିଙ୍କି, ଓହୋ କି କଷ୍ଟ। ଏ ପିଙ୍କି, ପିଙ୍କିରେ ଏ ମାଟେ ତେଲ ଗରମ କରିକି ଆଣିଲୁ,
ଗୋଡ଼ଟା ବହୁତ ବିନ୍ଧା ହେଉଛି। ଓହୋ, ଏତେ କଷ୍ଟ ହେଉଛି ଯେ ଚାଲି ବି ପାରୁନି। ପିଙ୍କି, ଆରେ ତତେ ଶୁଭିଲା ନା ନାହିଁ? ଆରେ ବା, କାମ ତ ହେଇଗଲା। ଏମିତି ଅବସ୍ଥାରେ ମା ଯଦି କୋଉ ଉଚ୍ଚା ଜାଗାରୁ ତଳେ ପଡ଼ିଯାଆନ୍ତି ତାହେଲେ ତ ବଢ଼ିଆ ହୁଅନ୍ତା। ତାହେଲେ ନିକିତା ଯିବାର ଚିନ୍ତା ବି କରିପାରିବନି।